ବଢୁଛି ସାଇକେଲର ଚାହିଦା। ମହାମାରୀ ଯୋଗୁ ସାରା ଦେଶରେ ଲକଡାଉନ ଏବଂ ସଟଡାଉନ ଜାରି କରାଯାଉଛି। ମହାମାରୀ କୋରୋନାରୁ ବଞ୍ଚିବା ପାଇଁ ବହୁତ କମ୍ ଲୋକ ଘରୁ ବାହାରକୁ ବାହାରୁଛନ୍ତି। ସ୍ୱାସ୍ଥ୍ୟର ଉନ୍ନତି ଏବଂ ଶାରୀରିକ ବ୍ୟାୟାମ ଦୃଷ୍ଟିରୁ ଲୋକମାନେ ଏବେ ସାଇକେଲକୁ ଆପଣାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଗ ଅପେକ୍ଷା ସାଇକେଲ ବ୍ୟବସାୟ ବଢ଼ିଥିବା କହିଛନ୍ତି ଦୋକାନୀ। ଲକଡାଉନ ତ ବର୍ତ୍ତମାନ ସାରା ବିଶ୍ୱକୁ ବର୍ତ୍ତମାନ ବ୍ୟାପି ଯାଇଛି, ଯାହାକି ମାନେ ଅଲ୍ ପୃଥିବୀ ସାରା ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତଥାପି ଆଗ ପୂର୍ବ ଅପେକ୍ଷା ଆମର ବେପାର ଟିକିଏ ଭଲ ଚାଲୁଛି, ଯେହେତୁ ଏଇଟା ହେଲା ଏକରେ ପରିବେଶ ସୁରକ୍ଷା, ଦୁଇରେ ଗାଡ଼ି ମଟର ସବୁଆଡ଼ୁ ବନ୍ଦ ହୋଇଯାଇଛି, ଯାହାଫଳରେ ପ୍ରାୟ ଲୋକ ସାଇକେଲ ଉପରେ ନିର୍ଭର କରୁଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ଟିକିଏ ବେପାର ଭଲ ଅଛି ଆମ ଜାଣିବାରେ। ଆଉ ପିଲାଙ୍କର ଟିକିଏ ଏଇନା ସମର ଭେକେସନ୍, ଘରେ ସବୁ ରହିଛନ୍ତି, ପିଲା ବୋର୍ ହେଲାନି, ଦେଢ଼ ଦୁଇ ମାସ ଉପରେ ହେଲାଣି, ଅନଲାଇନ୍ ଯାହା ପାଠ ପଢ଼ୁଛନ୍ତି ତା ସାଙ୍ଗରେ କିଛି ତାଙ୍କର ଏସେସେସ୍ଟା ଦରକାର ହେଉଛି, ସେ ପିଲାଙ୍କର ଟିକିଏ ୱାଣ୍ଟିଂ ଥାଏ ସାଇକେଲଟା, ସେଇ ଦୃଷ୍ଟିରେ ସାଇକେଲ ଟିକିଏ ପିଲାମାନଙ୍କର ଚଏସ୍ ଉପରେ ସାଇକେଲ ନେବାକୁ ଟିକିଏ ମାର୍କେଟ୍ର ଲୋକ ଅଛନ୍ତି ନା। ଅନ୍ୟ ପକ୍ଷରେ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ସାଇକେଲ ଚାହିଦା ବଢ଼ିଛି। ସହରରେ ବିଭିନ୍ନ ବର୍ଗର ଲୋକମାନେ ଏବେ ସାଇକେଲ ଉପରେ ବିଶେଷ ଭାବେ ନିର୍ଭର କରୁଛନ୍ତି। ଲକଡାଉନ ପରିସ୍ଥିତିରେ ସାଇକେଲରେ ଯିବା ଆସିବାରେ ସହଜ ହେଉଥିବା କହିଛନ୍ତି ଲୋକେ। ଦେଖନ୍ତୁ ସାର୍, କାହିଁକିନା ଲକଡାଉନ ଚାଲିଛି ଏବେ, ଆଉ ଆମେ ସେଲ୍ଫ ଡିପେଣ୍ଡେଣ୍ଟ ହେବାର ଅଛି, ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି, ଆଉ ସାଇକେଲ ଟୁ ବେଷ୍ଟ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆଉ କୌଣସି ଭେହିକଲ୍ ମୋତେ ଏବେ ଲାଗୁନାହିଁ। ଆଉ କାରଣ ମୁଁ ଏବେ ନ୍ୟୁଲି ସିଟିରେ କିଛି ଗୋଟେ କରିବାକୁ ଚାହୁଁଥିଲି, ଆଉ ବାଇକ୍ କି ନହେଲେ ସ୍କୁଟି କିଣିବାକୁ ଚାହୁଁଥିଲି, ଥିବାର ମୁଁ ଯାଇକି ପଚାରିକି ବି ଆସିଥିଲି, କିନ୍ତୁ କିଣିବାର ଏବେ କିଛି ପ୍ଲାନିଂ ନାହିଁ, କାହିଁକି ସାଇକେଲ ଇଜ୍ ବେଷ୍ଟ, ସାଇକ୍ଲିଂ କରିକରି ଦେହରେ ଏକ୍ସରସାଇଜ୍ ହେଉଛି। 3 ମାସ ହେଲା ଲକଡାଉନ ଅଛି ତ, ଯେଉଁ ଆମେ ଗାଡ଼ି ଚଳାଚଳ ସବୁ ବନ୍ଦ, ସବୁ ଚଳାଚଳ ଯୋଗୁଁ ଆମେ ଘରେ ରହି ରହି ବହୁତ ବିରକ୍ତିଆ ବିଜାରିଆ ଲାଗୁଛି, ସେଥିପାଇଁ ଆମେ ସାଇକେଲରେ ହିଁ ଏକ୍ସରସାଇଜ୍ କଲେ ଆମକୁ ଇଏ ଲାଗୁଛି ଆଉ କମ୍ଫର୍ଟ ଲାଗୁଛି ଆଉ। କରୋନା ମହାମାରୀ ସମୟରେ ବଢ଼ୁଛି ସାଇକେଲର ଚାହିଦା, କାରଣ ଏହି ସମୟରେ ପ୍ରାୟ ଲୋକେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଉଛନ୍ତି, ଏଥିପାଇଁ ଶାରୀରିକ ବ୍ୟାୟାମ ଦୃଷ୍ଟିରୁ ଲୋକେ ସାଇକେଲରେ ଯିବା ଆସିବା ପସନ୍ଦ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ ଦର୍ଗସ୍ ଜଟିନ୍।